नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जत प्रश्न रहुची समस्या रहुची ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु जेमती कि आपमान जानिछंती प्रत्येक दिन आमे किछि विषय उपर आलोचना करछंती। वर्तमान समय रे शिक्षा, वर्तमान समय रे विवाह उपर आलोचना करछंती, आपक मैरिज लाइफ उपर आलोचना करछंती, वैवाहिक दाम्पत्य सुख आपक केमती रहबो से सब जिनस को लेकि विशेष भाव रे आलोचना करछंती। आपको जातक कौन जो करो मैरिज पार्टनर आपको केमती मिल पारे, लव मैरिज करेंगे कि आरेंज मैरिज करेंगे, मैरिज पर कहीं विलंब रोचे, विलंब कौन जो रोज नेगेटिव जग कौन करेंगे प्रतिकार आलोचना करवा। विशेषकर दर्शक बंधु देखुं जातक लग्न सेकेंड हाउस, फोर्थ हाउस, सेभेन्थ हाउस, एट्थ हाउस, ट्वेल्थ हाउस को मैरिज पर देखा जाए। जदि बहुत प्लस रोचे आपणकर पोजिशन रोच सेकेंड हाउस लग्न फोर्थ हाउस सेभेन्थ हाउस एट्थ हाउस एवं ट्वेल्थ हाउस तेल मैरिज लाइफ आपणकर बहुत भल र मैरिज आप संपर्क बहुत भल र स्वामी स्त्री भितर कंफर्टेबिलिटी बहुत स्ट्रंग रहा भी आप मैरिज लाइफ पॉजिटिव रहा फ्यूचर मध्य बहुत पॉजिटिव अच्छे। जड़े कलर जोड़ भुवनेश्वर तक सहित कथा। हेलो हेलो आज्ञा कहतु क्या विषय जानवे। हाँ सर मुझ विषय जाना चाहिए। अच्छा कहतु आप जन्म तारीख। 25 फेब्रुआरी 1988 समय कहतु रात 9:30 जन्मस्थान कहतु भुवनेश्वर। कौन जानिया चाहते आप विषय सर आपण मते सजेस्ट करथिले जे गोटे व्हाइट सेपर पिंधे को मो सनी को पई गोटे मिडिल फिंगर रे पिंधुची। अच्छा गोटे इयररिंग गोटे। अच्छा व्हाइट सेपर ता ताले कोटी पिंधिबे मो। अच्छा अच्छा ठीक अछि ज्ञान, ठीक अछि। आपनकर सब देखिबा जाबे आपन प्रश्न होची आपनकर लग्न तुला लग्न लग्नाधिपति शुक्र आपनकर स्कोपरे जेतु 6th हाउस रे उच्च अछि बोष्टंग अछि लग्न। जेहेतु लग्न आपण निजे जहाँ भी परिश्रम कर लाइफ रे पोजिशन पाइबापी प्रत्येक समय जहाँ भी डिसीजन नौचंती लग्न प्रत्येक जिनस को जस्टिफाए करे आपक लाइफ रे आपंकर जहाँ भी पाइबा को चाहती जहाँ भी डिजायर रखुंत मिलियापी लग्न को विशेषकर देखा जाए। लग्नाधिपति शुक्र जिते बड़े उच्च रोच बोष्टंग अच्छी किंतु मंगल पुण्यति रोच नेगेटिव रोच पापग्रह प्रभाव रोच से राइट हेंड मिडिल फिंगर में व्हाइट सेपर आप पिंधिपारे। जदि मिडिल फिंगर आप किसी स्टोन पिंधि विशेषकर देखते लिटिल फिंगर में पिंधिपारे व्हाइट सेपर पिंधु आप हॉरोस्कोप बहुत भल जोग अच्छी शुक्रर शुक्र आप जातक पॉजिटिव अच्छी व्हाइट सेपर पिंधु लाइफ में बहुत भले अचीवमेंट आपारे जेहतु आप ब्लू सेपर पिंधे शनि आप जातक जेहतु फोर्थ हाउस लॉर्ड फिफ्थ हाउस लॉर्ड मंगल सहित कंजक्शन करुच्ची नेगेटिव रण को ब्लू सेपर आप पिंधे अदिका नेगेटिव र कहीं मंगल सहित शनि कंजक्शन होंजक्शन जेहतु मंगल सहित रोचे नेगेटिव अच्छी मंगल आप जातक मारक अच्छी सेकेंड हाउस लॉर्ड एट्थ हाउस लॉर्ड सेभेन्थ हाउस लॉर्ड थर्ड हाउस शनि सहित कंजक्शन करुचे नेगेटिव होतीपाई विशेषकर रेड कलर को टोटाल एवोड करूँ ब्लू सेपर को टोटाल एवोड करूँ व्हाइट कलर ग्रीन कलर एवं येलो कलर को अधिक यूज करूँ बहुत भल फ्यूचर अच्छी आपणकर बहुत भल अचिवमेंट मिल पार आपण को। आउ जने कलर जुड़ी के झोर तक सहित कथा। हेलो हेलो सर आज्ञा कहतु क्या विषय जानवे। मो झील विषय। अच्छा कहतु झील जन्म तारीख। जनवरी मस 29 तारीख 2019 जनवरी 2019 आया समय कहतु समय 12:55 दिन की राति दिन जन्मस्थान कहतु केन्दुझर डिस्ट्रिक्ट। कौन जाना चाहते आया कौन जाना चाहते भविष्य कौन हम। अच्छा सर
ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ଯେହେତୁ ଛୋଟ ପିଲା ଦେଖିବା ହରସ୍କୋପ୍ ଆପଣଙ୍କର ଲଗ୍ନ, ଆପଣଙ୍କର ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଯେହେତୁ ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରସ୍କୋପ୍। ଆପଣଙ୍କ ରାଶି ମଧ୍ୟ ରହୁଛି ଯେହେତୁ ବିଛାରାଶି, ବିଶାଖା ନକ୍ଷତ୍ର ବିଛାରାଶି ଆପଣଙ୍କର 16/8, ଯେହେତୁ ବିଛାରାଶିର ଲର୍ଡ଼ ମଧ୍ୟ ମଙ୍ଗଳ ଆପଣଙ୍କ ଜାତକରେ 11th ହାଉସ୍ରେ ପୋଜିସନ୍ ନେଉଛି, 7th ହାଉସ୍ରେ ଚନ୍ଦ୍ର ବୃହସ୍ପତି ଶୁକ୍ରର କଞ୍ଜକ୍ସନ୍ ହେଉଛି। ବହୁତ ଭଲ ଆଟିଚ୍ୟୁଡ଼୍ର ପିଲା ରହିବ, ବହୁତ ଭଲ ଅନେଷ୍ଟ ରହିବ ପିଲା, ଫ୍ୟୁଚର୍ ମଧ୍ୟ ବହୁତ ଭଲ ଏଜୁକେସନ୍ କରିପାରିବ, କାହିଁକି ନା ଆପଣଙ୍କ ଜାତକରେ 2nd 5th ହାଉସ୍ ଲର୍ଡ଼ ବୁଧ 9th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ ଜାତକ ବହୁତ ଭଲ ଅଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟର୍କୁ ଯିବା ପାଇଁ ବହୁତ ଭଲ ଷ୍ଟ୍ରଙ୍ଗ୍ ଯୋଗ ଅଛି, ପିଲାର ଏଜୁକେସନ୍ ବହୁତ ଭଲ ରହିବ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶନିର, ଯେହେତୁ ଶନି ଆପଣଙ୍କ ଜାତକରେ 8th ହାଉସ୍ରେ ପୋଜିସନ୍ ହେଉଛି, ବର୍ତ୍ତମାନ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ପିଲାକୁ ଲାଗିକି ରହିବ, ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର। 2023 ଅଗଷ୍ଟ ପରେ ପରେ 7 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ଏଜୁକେସନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛି। ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27 ଦେବ ମଧ୍ୟ ପିଲାର ନାମଗତ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ ଏଜୁକେସନ୍ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି ହରସ୍କୋପ୍ରେ ଆପଣଙ୍କର ବିବାହର ଯୋଗ ଦେଖୁଛନ୍ତି, ଆଉ ଜଣେ କଲେଜ ଅଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜାନୁଆରୀ 1993। ଆଉ ଥରେ କୁହନ୍ତୁ। 16 ଜାନୁଆରୀ 1993। 16 ଜାନୁଆରୀ 1993। ସମୟ କୁହନ୍ତୁ। ସମୟ ରାତି 8ଟା। ଠିକ, 8ଟା। ଆଜ୍ଞା ସାର୍। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ସାର୍ ଜାଣିବାକୁ ଚାହୁଁଛି ଯେ ମୁଁ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ହବାର ଅଛି କି? ଏବେ ଗୋଟେ ନ୍ୟୁ ପ୍ରାଇଭେଟ୍ ଜବ୍ରେ ଜଏନ୍ କରିଛି। ଆଚ୍ଛା, କ'ଣ ପଢାପଢି କରୁଛନ୍ତି ଆପଣ ଜବ୍ ପାଇଁ? ଆଉ ମ୍ୟାରେଜ୍ ରିଲେଟେଡ୍ କିଛି ଜାଣିବାକୁ ଚାହୁଁଛି। ଆଚ୍ଛା, ଆପଣ କ'ଣ ପଢାପଢି କରୁଛନ୍ତି? ସାର୍ ଇଞ୍ଜିନିୟରିଂ ମେକାନିକାଲ। ଆଚ୍ଛା ଆଚ୍ଛା, ବର୍ତ୍ତମାନ ଆପଣ ସର୍ଭିସ୍ କରୁଛନ୍ତି ପ୍ରାଇଭେଟ୍ରେ? ସାର୍ ସର୍ଭିସ୍ ପ୍ରାଇଭେଟ୍ରେ କାଲିଠୁ ଷ୍ଟାର୍ଟ ହେଇଛି। ଆଚ୍ଛା ଆଚ୍ଛା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେବ କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି? ଠିକ ଠିକ ଅଛି ଆଜ୍ଞା, ଆପଣ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ ଯେହେତୁ 6th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ। ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ, ହେଲ୍ଥ ଇସ୍ୟୁ ମଧ୍ୟ ଲାଗିକି ରହିବ ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ ଅଧିକା ନେଗେଟିଭ୍ ଚାଲିଛି ଆପଣଙ୍କ ଜାତକରେ, ଶନିରେ ରାହୁ ଚାଲିଛି ଆପଣଙ୍କ ଜାତକରେ, ଯେହେତୁ ଶନି ଆପଣଙ୍କ ଜାତକ ପାଇଁ ନେଗେଟିଭ୍ ରହୁଛି। 6th ହାଉସ୍ ଲର୍ଡ଼, 7th ହାଉସ୍ ଲର୍ଡ଼, 6th ହାଉସ୍ରେ ଲଗ୍ନାଧିପତି ସହିତ କଞ୍ଜକ୍ସନ୍ କରୁଛି ବର୍ତ୍ତମାନ ସମୟରେ। ଆପଣଙ୍କୁ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହିବ ପ୍ରତ୍ୟେକ ସମୟରେ ବର୍ତ୍ତମାନ ସମୟରେ, କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରିବେ, ଯେହେତୁ ସର୍ଭିସ୍ ଆପଣ କରୁଛନ୍ତି, ସର୍ଭିସ୍ରେ ମଧ୍ୟ ଅଧିକା ସମସ୍ୟା ଆସିବ ଆପଣଙ୍କୁ ବର୍ତ୍ତମାନ ସମୟରେ। ଆପଣଙ୍କ ପ୍ରଶ୍ନ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକ ସୂର୍ଯ୍ୟ ଆପଣଙ୍କ ଜାତକରେ ଯେହେତୁ 6th ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ କରୁଛି, ନବାଂଶର ମଧ୍ୟ ସୂର୍ଯ୍ୟ ମକର ରାଶିରେ ପୋଷଣ ହେଉଛି, ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଅଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏଚିଭ୍ କରିପାରିବେ। କିନ୍ତୁ ଅଧିକା ଷ୍ଟ୍ରଗଲ୍ କରିବେ, ପରିଶ୍ରମ କରିବେ, ପରିଶ୍ରମ କଲାପରେ କିଛି ନା କିଛି ବିଳମ୍ବ ପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। ବର୍ତ୍ତମାନ ସମୟ ଯଦି ଦେଖିବା ସୂର୍ଯ୍ୟରେ ରାହୁ ଚାଲିଛି, ନେଗେଟିଭ୍ ସମୟ ଆପଣଙ୍କର, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2024 ମେ ପରେ ପରେ, 21 ମେ 2024 ପରେ ପରେ ସର୍ଭିସ୍ର ଅପରଚୁନିଟି ରହୁଛି ଆପଣଙ୍କୁ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟର ରଖୁଛନ୍ତି, ସେହି ହିସାବରେ ସର୍ଭିସ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟକୁ ନେଇକି, ହେଲ୍ଥକୁ ନେଇକି, ଜବ୍କୁ ନେଇକି, ଫିନାନ୍ସିଆଲ୍ ଗ୍ରୋଥ୍କୁ ନେଇକି, ଯାହା ବି ଅର୍ଥ ଆପଣ ରଖୁଛନ୍ତି, ଯାହା ବି ଅର୍ଥ ଆପଣ ଲୋନ୍ ଆକାରରେ ଦେବା ପାଇଁ ଇଚ୍ଛା ରଖୁଛନ୍ତି, ଅନ୍ୟକୁ ଦିଅନ୍ତୁ ନାହିଁ, ଲସ୍ ହେଇଯିବ, କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ ଆପଣଙ୍କ ସହିତ। ସେଥିପାଇଁ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫାୟାର୍ ପିନ୍ଧନ୍ତୁ, ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଅଛନ୍ତି ଆନନ୍ଦପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆମ ଝିଅ ବିଷୟରେ ଟିକେ ଜାଣିବା ପାଇଁ ମୁଁ ଚାହୁଁଛି। ଆଚ୍ଛା, ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା ଝିଅର 14 ବର୍ଷ ନବମ କ୍ଲାସରେ ପଢୁଛି। ଆଚ୍ଛା ତାରିଖ କୁହନ୍ତୁ। ଆଜ୍ଞା ଜନ୍ମ ତାରିଖ କୁହନ୍ତୁ। ଅଗଷ୍ଟ 27 ରାତି 11:30 27 ଅଗଷ୍ଟ ମସିଆ କୁହନ୍ତୁ 2007 ମସିଆ। ଜନ୍ମ ସମୟ କୁହନ୍ତୁ 11:30 ଦିନ କି ରାତି? ଆଜ୍ଞା ରାତି 11:30। ଜନ୍ମ ସ୍ଥାନ କୁହନ୍ତୁ ଘସପୁରା ମେଡିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅ ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବ ଆଉ ତା ଦେହ ପା ଟିକେ ଭଲ ମନ୍ଦ ବୁଝିବା ପାଇଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ମେଟ୍ରିକ ପରୀକ୍ଷା ଦେବ, ରେଜଲ୍ଟ ତାର କ'ଣ ହବ? ଆଚ୍ଛା ଝିଅ ଭବିଷ୍ୟତରେ କ'ଣ ଚାକିରି ବାକିରି କରିବ କି? ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ ଉପରେ ଯେହେତୁ ଥାର୍ଡ ହାଉସ୍ରେ ବକ୍ରି ଅବସ୍ଥାର ପୋଜିସନ୍ ରଖୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଆପଣ କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଫେସ୍ କରିବେ। ହେଲ୍ଥକୁ ନେଇକି ମଧ୍ୟ ପ୍ରତ୍ୟେକ ସମୟରେ ଇସ୍ୟୁ ଆସୁଛି ଆପଣଙ୍କୁ। ଯେହେତୁ ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କର, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଚନ୍ଦ୍ରଗ୍ରହଣ ଦୋଷ ରହୁଛି, ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଇଏସ୍ ନୋର କମ୍ବିନେସନ୍ ଅଧିକା ଆସୁଛି, କିଛି ନା କିଛି ଭୁଲ ଡିସିସନ୍ ଆପଣ ନେଇଯାଉଛନ୍ତି, ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, ପଢ଼ାପଢ଼ିରେ ଫିକିଲ୍ ହେଇଯାଉଛନ୍ତି ଆପଣ। ବର୍ତ୍ତମାନ ସମୟ ଯଦି ଦେଖିବା ରାହୁରେ କେତୁ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କର। 2022 ମାର୍ଚ୍ଚ ପର୍ଯ୍ୟନ୍ତ 4 ମାର୍ଚ୍ଚ 2022 ପର୍ଯ୍ୟନ୍ତ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ। ହେଲ୍ଥକୁ ନେଇକି କନ୍ସେନ୍ଟ୍ରେସନ୍କୁ ନେଇକି ନେଗେଟିଭ୍ ରହୁଛି, କିନ୍ତୁ ଆଗକୁ ଯାହା ବି ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଶୁକ୍ରର ଅନ୍ତର୍ଦ୍ଦଶା ଚାଲିବାର ଅଛି, ଶୁକ୍ର ଆପଣ ଜାତକରେ ଯେହେତୁ ଲଗ୍ନାଧିପତି ଥାର୍ଡ ହାଉସ୍ରେ ପୋଷଣ ହେଉଛି, ବହୁତ ଭଲ ରହିବ ଆପଣଙ୍କର ଏଜୁକେସନ୍। ଯାହା ବି ଚାହୁଁଛନ୍ତି ଆଗକୁ 10th ଏକ୍ଜାମ୍ ଦେବେ, ବହୁତ ପଜିଟିଭ୍ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି, ନେଗେଟିଭ୍ ହେଇଯାଉଛି। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିତି ପାଇଁ ଏବଂ କନ୍ସେନ୍ଟ୍ରେସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣିଛନ୍ତି ରାଉରକେଲାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ନିରଞ୍ଜନ ଦାସ କହୁଥିଲି ରାଉରକେଲାରୁ। ଆଚ୍ଛା କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ 22/11/2001। 22 November 2001। ସମୟ କୁହନ୍ତୁ। ହ୍ୟାଲୋ 7:05। ଜନ୍ମସ୍ଥାନ କୁହନ୍ତୁ। ରାଉରକେଲା। କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ପରୀକ୍ଷା ଏକ୍ଜାମ୍ ଅଛି, ଏକ୍ଜାମ୍ରେ କେମିତି କ'ଣ କରିବ ତା ଭବିଷ୍ୟତଟା କ'ଣ? ଆଚ୍ଛା କ'ଣ ଏକ୍ଜାମ୍ ଲେଖିବାକୁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଲେଖିବାକୁ ଚାହୁଁଛନ୍ତି ଆପଣ? ସେଟା ଗୋଟେ ପୋଲିସ କନଷ୍ଟେବଲ ବାହାରିଛି ତ, ସେ ପରୀକ୍ଷା ଦେବ। ଆଚ୍ଛା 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 ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ଯେହେତୁ ଥାର୍ଡ ହାଉସ୍ରେ ପୋଷଣ ନେଉଛି, ଆପଣଙ୍କ ରାଶି ମକର ରାଶି, ଯେହେତୁ ଆପଣଙ୍କ ରାଶି ନକ୍ଷତ୍ର ରହୁଛି ଧନିଷ୍ଠା ନକ୍ଷତ୍ର ମକର ରାଶି, ମକର ରାଶିର ଲର୍ଡ଼ ଶନି ସର୍ଭିସ୍ର କାରାଗ୍ରହ ଶନି ମଧ୍ୟ ଆପଣ ଜାତକରେ 7th ହାଉସ୍ରେ ବକ୍ରି ଅବସ୍ଥାରେ ପୋଜିସନ୍ ରଖୁଛି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ମଧ୍ୟ ଲଗ୍ନରେ ପୋଜିସନ୍ ରଖୁଛି। ଶନି ସୂର୍ଯ୍ୟର ଆପଣଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି, ପ୍ରତ୍ୟେକ ସମୟରେ ଆପଣ ସର୍ଭିସ୍ ପାଇଁ ଅଧିକା ଷ୍ଟ୍ରଗଲ୍ କରିବେ। ସର୍ଭିସ୍ ପାଇବା ପାଇଁ କିଛି ନା କିଛି ବିଳମ୍ବ ରହିବ ଆପଣଙ୍କୁ, କିନ୍ତୁ ଯେହେତୁ ଲଗ୍ନାଧିପତି ମଙ୍ଗଳ ଥାର୍ଡ ହାଉସ୍ର ଉଚ୍ଚ ଅଛି, ଡିଫେନ୍ସର କାରାଗ୍ରହ ପୋଲିସର କାରାଗ୍ରହ ମଙ୍ଗଳ ଉଚ୍ଚ ଅଛି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ରାହୁରେ ଶୁକ୍ର, ଯେଉଁଟାକି ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଯାହା ବି ପରିଶ୍ରମ କରୁଛନ୍ତି ଆପଣ ଜାରି ରଖନ୍ତୁ। 2022 February ପରେ ପରେ 12 February 2022 ପରେ ପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଯାହା ବି ଚାହୁଁଛନ୍ତି ପୋଲିସରେ ସର୍ଭିସ୍ କରିବା ପାଇଁ, ବହୁତ ଭଲ ଏଚିଭମେଣ୍ଟ ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ରାହୁରେ ଶୁକ୍ର ଚାଲିଛି।
ଶୁକ୍ରା ପଞ୍ଚାତକରେ ଯେହେତୁ ନେଗେଟିଭ୍ ଅଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି ସର୍ଭିସ୍କୁ ନେଇକି ପାଇପାରିବେ ଆପଣ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ଭଦ୍ରକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବେ। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 29 January 1994। ଝିଅଙ୍କ ବିଷୟରେ ଆପଣ ଭାଗ୍ୟ ସିଭିଲ ସର୍ଭିସରେ ଏକ୍ଜାମ ଲେଖିବାକୁ ଚାହୁଁଛନ୍ତି। ଆଜ୍ଞା ଆଜ୍ଞା, ସିଭିଲ ସର୍ଭିସ ଏଇଟାକୁ କୁହାଯାଏ। ଆପଣ ସିଭିଲ ସର୍ଭିସରେ ଏକ୍ଜାମ ଲେଖିବାକୁ ଚାହୁଁଛନ୍ତି, ଠିକ୍ ଅଛି ଠିକ୍ ଅଛି। ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ 10th house ପୋଜିସନ ନେଉଛି, ସିଭିଲ ସର୍ଭିସ ପାଇଁ କମ୍ପିଟେଟିଭ୍ ଏକ୍ଜାମ ଆପଣ ଲେଖିବାକୁ ଚାହୁଁଛନ୍ତି। ସିଭିଲ ସର୍ଭିସର କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ, ଯେହେତୁ 11th house ପୋଜିସନ ନେଉଛି, ସକ୍ରିୟ ଅବସ୍ଥାରେ ଏଜୁକେସନର କାରାଗ୍ରହ ବୃହସ୍ପତି, ଉଚ୍ଚ ଅବସ୍ଥା ରହୁଛି ନବାଂଶରେ, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ଏଜୁକେସନ, ବହୁତ ଭଲ କରିପାରିବେ। ଆପଣଙ୍କ ରାଶି ମଧ୍ୟ ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 6/3। ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ଜାତକରେ ଯେହେତୁ ଭାଗ୍ୟସ୍ଥାନରେ ପୋଜିସନ ରଖୁଛି, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ। ସିଭିଲ ସର୍ଭିସ ପାଇଁ ଆପଣ ଲେଖିପାରିବେ, କିନ୍ତୁ ସର୍ଭିସର କାରାଗ୍ରହ ଶନି ଯେହେତୁ ମେଷ ରାଶିରେ ନିଜ ଅଛି, ନବାଂଶରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଆପଣଙ୍କୁ କିଛି ନା କିଛି ବିଳମ୍ବ ରହିବ, କିନ୍ତୁ ସର୍ଭିସ ଆପଣ ଲେଖିପାରିବେ, ଏକ୍ଜାମିନେସନ୍ ଲେଖିପାରିବେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ବହୁତ ଭଲ ଏଚିଭମେଣ୍ଟ ଆପଣ ପାଇପାରିବେ 2022 November ପରେ ପରେ, 20 November 2022 ପରେ ପରେ ବହୁତ ଭଲ ଏଜୁକେସନ୍ ଆପଣଙ୍କ ରହୁଛି। ଯାହାବି କମ୍ପିଟେଟିଭ୍ ଏକ୍ଜାମ୍ ଲେଖିବାକୁ ଚାହୁଁଛନ୍ତି ଆପଣ ସକ୍ସେସ୍ ପାଇପାରିବେ। ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ, ସର୍ଭିସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ବହୁତ ଭଲ ସକ୍ସେସ୍ ଅଛି ଆପଣଙ୍କୁ, ବହୁତ ଭଲ ଫ୍ୟୁଚର୍ରେ ସର୍ଭିସ୍ ମିଳିପାରିବ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ଼୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ଭଦ୍ରକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅର ଜନ୍ମ ତାରିଖ ହେଉଛି ଆପଣ 3 November 2002। 3 November 2002, ସମୟ କୁହନ୍ତୁ। ହ୍ୟାଲୋ, ଆଜ୍ଞା ଜନ୍ମ ସମୟ କୁହନ୍ତୁ। ଗୋଟେ ଗୋଟେ 35। ଦିନ କି ରାତି? ଦିନ ଦିନ। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ। ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ। ହ୍ୟାଲୋ ହ୍ୟାଲୋ, ଆଜ୍ଞା ଭଦ୍ରକ। ଆଜ୍ଞା ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ, ଭଦ୍ରକ। ହ୍ୟାଲୋ, ହଁ ମ୍ୟୁଟ୍ କରିଦେଇଛି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପୁଅର ଭବିଷ୍ୟତ ପଢୁଛି, ତାର ଭବିଷ୍ୟତ ଟିକେ ଜାଣିଛି। କ'ଣ ପଢୁଛି ପୁଅ? ସିଏ ପଢୁଛି, ବିଟେକ୍ କରୁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଯେହେତୁ 5th house ପୋଜିସନ୍ ରଖୁଛି, ଶନି ଆପଣଙ୍କ ଜାତକରେ ଯେହେତୁ ସର୍ଭିସର କାରାଗ୍ରହ, ହେଲ୍ଥର କାରାଗ୍ରହ ଆପଣଙ୍କ ହରସ୍କୋପରେ, 5th house ବକ୍ରି ଅବସ୍ଥା ରହୁଛି, ଲେଜିନେସ୍ ଅଧିକ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା ପଢ଼ାପଢ଼ିରେ। ବର୍ତ୍ତମାନ ଯଦି ଦେଖିବା ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 14/6। କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ଯେହେତୁ 9th house ପୋଜିସନ୍ ହେଉଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ଜାତକରେ, ଯେହେତୁ ଟେକ୍ନିକାଲ ସେକ୍ଟରକୁ ଯାଇଛନ୍ତି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରସ୍କୋପ, ଟେକ୍ନିକାଲ ସେକ୍ଟରରେ ସର୍ଭିସ୍ ମିଳିପାରିବ ଆପଣଙ୍କୁ। ବିଶେଷ କରି ଦେଖିବା ସର୍ଭିସର କାରାଗ୍ରହ ଶନି ଯେହେତୁ ବକ୍ରି ଅବସ୍ଥା ରହୁଛି, ସର୍ଭିସ୍ ପାଇବା ପାଇଁ ବିଳମ୍ବ ରହିବ।
ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ବର୍ତ୍ତମାନ ସମୟ ଯଦି ଦେଖିବା ରାହୁରେ ଶୁକ୍ର ଚାଲିଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। 2023 ଅଗଷ୍ଟ ପରେ ପରେ 29 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ଡିଜାଇନ୍ ରଖିଛନ୍ତି ସେହି ହିସାବରେ ସର୍ଭିସ୍ ମିଳିପାରିବ ଆପଣଙ୍କୁ। କିନ୍ତୁ ସର୍ଭିସ୍ ପାଇଁ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାଣ୍ଡା ପିନ୍ଧନ୍ତୁ। ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ, ଫ୍ୟୁଚର୍ ମଧ୍ୟ ବହୁତ ପଜିଟିଭ୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବିଶେଷ କରି ଦେଖୁଛନ୍ତି ବିବାହ ଉପରେ। ଆପଣଙ୍କର ବହୁ ସମୟରେ ପ୍ରଶ୍ନ ଆସୁଛି, ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କର କେମିତି ରହିବ ଆପଣ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ବହୁ ସମୟରେ ମଧ୍ୟ ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରୁଛନ୍ତି, ମ୍ୟାରେଜ୍ ହୋଇପାରୁନାହିଁ, ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ହୋଇଯାଉଛି, ଆପଣଙ୍କୁ ଆଗକୁ ବଢ଼ିପାରୁନାହିଁ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ରହୁଛି, ସେଥିପାଇଁ ଜାତକ ଦେଖାଯାଏ। ମ୍ୟାରେଜ୍ ପାଇଁ ବିବାହ ପାଇଁ ସେଭେନ୍ଥ ହାଉସ୍କୁ ଫୋକସ୍ କରାଯାଏ। ସେଭେନ୍ଥ ହାଉସ୍ର ପୋଜିସନ୍ କେମିତି ରହୁଛି, ସେଭେନ୍ଥ ହାଉସ୍ର ଲର୍ଡ କେମିତି ଷ୍ଟ୍ରଙ୍ଗ୍ ଅଛି, ବିବାହର କାରଗ୍ରହ ସ୍ପାଉସ୍ର କାରଗ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି। ଶୁକ୍ର ଯଦି ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ଯେମିତିକି ଚନ୍ଦ୍ର ବୁଧ ଏବଂ ବୃହସ୍ପତିର କଞ୍ଜକ୍ସନ୍ ରହୁଛି କିମ୍ବା ଆସ୍ପେକ୍ଟ ରହୁଛି, ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯଦି ଶୁକ୍ର ପାପଗ୍ରହଙ୍କର ପ୍ରଭାବ ରହୁଛି, ରାହୁ ମଙ୍ଗଳ କିମ୍ବା ଶନିର ପ୍ରଭାବ ରହୁଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ସେନ୍ସିଟିଭ୍ ରହିବ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗିକି ରହିବ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଯୋଗ ରହୁଛି, କେତେ ନେଗେଟିଭ୍ ଯୋଗ ଆପଣଙ୍କ ଜାତକ ରହୁଛି, କ'ଣ ବିଶେଷ ପ୍ରତିକାର କରିବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ସେଥିପାଇଁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ବହୁ ସମୟରେ ମଧ୍ୟ ଆପଣଙ୍କର କନ୍ଫ୍ୟୁଜନ୍ ଆସିଯାଉଛି। ଯଦି ଲଗ୍ନରେ ମଙ୍ଗଳ ରହୁଛି, ଫୋର୍ଥ ହାଉସ୍ରେ ମଙ୍ଗଳ ରହୁଛି, ସେକେଣ୍ଡ ହାଉସ୍ରେ ମଙ୍ଗଳ ରହୁଛି, ସେଭେନ୍ଥ ହାଉସ୍ରେ ମଙ୍ଗଳ ରହୁଛି, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ, ଆପଣ ମାନି ନେଉଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି। କିନ୍ତୁ ଯଦି କେବଳ ଏଇ ହାଉସ୍ରେ ମଙ୍ଗଳ ରହିବ, ଆପଣ ମାଙ୍ଗଲି କେବେ, ସେତେ ପର୍ଯ୍ୟନ୍ତ ମଙ୍ଗଳ ଦୋଷ ଆପଣଙ୍କ ଜାତକରେ କ୍ରିଏଟ୍ ହେବନି। ମଙ୍ଗଳ ଅନ୍ୟ ଏକ ପାପଗ୍ରହଙ୍କର ପ୍ରଭାବରେ ନ ରହୁଛି। ଯଦି ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ତାହେଲେ ମଙ୍ଗଳ ଦୋଷ କ୍ରିଏଟ୍ ହେବ ଆପଣଙ୍କ ଜାତକରେ। ଦେଖନ୍ତୁ କ'ଣ ଯୋଗ ରହୁଛି, କାହିଁକିନା ମଙ୍ଗଳ ଉର୍ଜାର କାରଗ୍ରହ, ଷ୍ଟ୍ରେଟ୍ ଫରୱାର୍ଡନେସ୍ର କାରଗ୍ରହ। ଯେତେବେଳେ ଆପଣ ଜାତକରେ ଲଗ୍ନ ରହୁଛି, ଲଗ୍ନ ଆପଣ ନିଜେ ଯାହା ବି ଫିଜିକାଲ ଏଫର୍ଟ କରୁଛନ୍ତି, ସେଥିପାଇଁ ଲଗ୍ନକୁ ମୁଖ୍ୟତଃ ଦେଖାଯାଏ। ଲଗ୍ନରେ ଯେତେବେଳେ ଏନର୍ଜିର କାରଗ୍ରହ ପୋଜିସନ୍ ରଖୁଛି, ଫୋର୍ଥ ହାଉସ୍କୁ ପୁନଃଦୃଷ୍ଟି ରଖିବ, ସେଭେନ୍ଥ ହାଉସ୍କୁ, ଏଇଟ୍ ହାଉସ୍କୁ, ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସେନ୍ସିଟିଭ୍ ଇସ୍ୟୁ ଆପଣଙ୍କୁ ଆସିଯିବ, କିନ୍ତୁ ଏତେ ନେଗେଟିଭ୍ ରହିବ ନାହିଁ ଆପଣଙ୍କର ମାଙ୍ଗଲିକ ଦୋଷ ପାଇଁ, ଅଧିକା ନେଗେଟିଭ୍ ରହିବ ନାହିଁ ଯେଉଁଟାକି ମ୍ୟାରେଜ୍ ଲାଇଫ୍ ପାଇଁ କିଛି ନା କିଛି ଇସ୍ୟୁ କ୍ରିଏଟ୍ କରିବ। ଲଗ୍ନରେ ଯଦି ମଙ୍ଗଳ ରହିବ, ଅଧିକା ଏନର୍ଜେଟିକ୍ ରହିବେ, ଅଧିକା ଆପଣ ଯାହା ବି ଡିସିସନ୍ ନେବେ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, କ'ଣ ପ୍ରତିକାର କରିବେ। ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର ଫ୍ୟାମିଲି ହାଉସ୍, ସେକେଣ୍ଡ ହାଉସ୍ ମଧ୍ୟ କମ୍ୟୁନିକେସନ୍ ହାଉସ୍, ସେକେଣ୍ଡ ହାଉସ୍ ମଧ୍ୟ ଟକିଂ ହାଉସ୍। ଯଦି ସେକେଣ୍ଡ ହାଉସ୍ରେ ଉର୍ଜାର କାରଗ୍ରହ, ଅଗ୍ନି କାରଗ୍ରହ ମଙ୍ଗଳ ପୋଜିସନ୍ ରଖୁଛି, ନେଗେଟିଭ୍ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ଯାହା ବି ଆପଣଙ୍କର କନ୍ଭର୍ସେସନ୍ ରହିବ, ଯାହା ବି ଆପଣଙ୍କର ସମ୍ପର୍କ ରହିବ, ସେନ୍ସିଟିଭ୍ ରହିବ, ପ୍ରତ୍ୟେକ ସମୟରେ କିଛି ନା କିଛି ଭୁଲ ଡିସିସନ୍ ଆପଣ ନେଇଯିବେ ଯେଉଁଟାକି ମ୍ୟାରେଜ୍ ଲାଇଫ୍ ପାଇଁ ନେଗେଟିଭ୍ ରହିବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, ମଙ୍ଗଳର ପୋଜିସନ୍ କେତେ ନେଗେଟିଭ୍ ଅଛି ଆପଣଙ୍କ ଜାତକରେ। ବିଶେଷ କରି ଦେଖନ୍ତୁ ଲଗ୍ନ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ କିମ୍ବା ଏଇଟ୍ ହାଉସ୍ରେ ଯଦି ଅଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ପାପ ଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ମ୍ୟାରେଜ୍ ପାଇଁ ଦୋଷ ରହିବ ଆପଣଙ୍କ ଜାତକରେ। ଯାହା ବି ଆପଣ ମ୍ୟାରେଜ୍ ପାଇଁ ଖୋଜାଖୋଜି କରିବେ, ପ୍ରପୋଜାଲ୍ ପାଇଁ ଆପଣ ଟ୍ରାଏ କରିବେ, ହୋଇପାରିବ ନାହିଁ, ଆଗକୁ ବଢ଼ିପାରିବ ନାହିଁ। ସମୟ ଯଦି ନେଗେଟିଭ୍ ଚାଲିଛି, ତାହେଲେ ଆପଣଙ୍କୁ ଅଧିକା ନେଗେଟିଭ୍ ରହିବ, ବିଳମ୍ବ ରହିବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, କ'ଣ ସମୟ ଚାଲିଛି, କେବେ ବିବାହ ହେବ, ବିବାହ ପାଇଁ କ'ଣ ପ୍ରତିକାର କରିବେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।